ଦେଖନ୍ତୁ ଆଜି ଆମର ବହୁତ ଡେରି ହେଇଗଲାଣି। ଆମ ବାଡ଼ିରେ ଗଛ ଲଗା ହଉଥିଲା, ମୁଁ ସେଠି ଥିନି। ଆଉ ରାନ୍ଧିବା ବହୁତ ଡେରି ହେଇଗଲା, ସେଥିପାଇଁ 4ଟାରେ ମୁଁ ଭାତ ଖାଉଛି। ଦେଖନ୍ତୁ ଆମର ଏଇଟା ପାଳଙ୍ଗ ଶାଗର ତରକାରୀ ଗୋଟେ ହେଇଛି। ଆଉ କାଲିକାର ମାଛ, ଏଟା ମୁଁ କାହିଁ ମିଛ କହିମି, ଏଟା କାଲିକାର ମାଛ ଥିଲା। ଏଟା ବି କାଲିକାର ମାଛ। ଆଉ ଖାଲି ଆମର ଆଜି ପାଳଙ୍ଗ ଶାଗର ତରକାରୀଟା ହେଇଛି, ଆଉ ଧଣିଆ ଚଟୁଣିଟା ହେଇଛି। ଆଉ କିଛି କରିବା ପାଇଁ ସମୟ ହେଲାନି, ସେଥିପାଇଁ ଏତିକି କରିକି ରଖିଦେନି। ଆଉ ମୁଁ ଲାଷ୍ଟକୁ ଖାଉଛି। ଆଉ ଦେଖିବା କ'ଣ ରାନ୍ଧିଛି, ଯାହା ଲାଗିବ ମୋର ଖାଇଦେମି। ଆଉ ମୁଁ ଆଉ କ'ଣ କରିବି, ବହୁତ ତ ଆଜି ଡେରି ହେଲା ରନ୍ଧା, ଗାଧେଇବା ବି ଡେରି ହେଲା, ରହିଲି। ଆଉ ଦେଖ ମୁଁ ଥରେ ଖାଏ, ଦେଖେ ପାଳଙ୍ଗଟା କ'ଣ ଲାଗୁଛି। ମାଛଟା କାଲି ଖାଇଥିଲି, ଭଲ ଲାଗୁଥିଲା, ମୁଁ ତ ଆପଣ ଜାଣିଛନ୍ତି। ଚଳିବ ଚଳିବ, ଶୀଘ୍ର ଶୀଘ୍ର ରାନ୍ଧିଛି, ଠିକ୍ ଠାକ୍ ହେଇନାହିଁ, ଚଳିବ। ଆଉ ରହିଲି।